ଏଇ କିଛି ବର୍ଷ ଧରି ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଯେଉଁ ବିଶ୍ୱବ୍ୟାପୀ ଯେଉଁ ଆକର୍ଷଣ ବଢ଼ିଛି ସେଥିରେ ଆମ ମୁଖ୍ୟମନ୍ତ୍ରୀଙ୍କର ଭୂମିକାକୁ ଏକ ଐତିହାସିକ ଭୂମିକା କହିବାକୁ ହେବ। କାରଣ ଏ ପର୍ଯ୍ୟନ୍ତ ଆମର ପ୍ରଚୁର ଜଳସମ୍ପଦ ଥିଲା ଏବଂ ସମୁଦ୍ର ତଟ ଥିଲା, ଜଙ୍ଗଲ ସମ୍ପଦ ଥିଲା, ମିନେରାଲ୍ସ ଥିଲା, କିନ୍ତୁ ଓଡ଼ିଶାରେ ତାର ଠିକଣା ଉପଯୋଗ ହେଉନଥିଲା। ଆଜିର ଦିନରେ ଆଜି ଯେତେବେଳେ ତୃତୀୟ ମେକ୍ ଇନ୍ ଓଡ଼ିଶା ହେବା ପାଇଁ ଯାଉଛି ଏବଂ ତାର ପ୍ରସ୍ତୁତି ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଏ ଐତିହାସିକ ଦାୟିତ୍ୱ ଯେ ଓଡ଼ିଶାରେ ଶିଳ୍ପାୟନ ହେବ, ପୁଞ୍ଜିନିବେଶ ହେବ, ଓଡ଼ିଶାର ଅର୍ଥନୈତିକ ବିକାଶ ହେବ ଏବଂ ବେରୋଜଗାରୀ ତିଆରି ଯେଉଁ ଦୂର ହେବ ଇଏ କିଛି କମ୍ କଥା ନୁହଁ। ଏବଂ ସେହି ଦୃଷ୍ଟିରୁ ଏବେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ର ଭିତରେ ଏବଂ ରାଷ୍ଟ୍ର ବାହାରେ ଯେଉଁଭଳି ଭାବରେ ରୋଡ୍ ଶୋ କରିଛନ୍ତି ଏବଂ ତା'ର ପ୍ରଭାବ ସ୍ୱରୂପରେ ଆସିଆନ୍ କଣ୍ଟ୍ରିର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ଲାଓସ୍, ବ୍ରୁନେଇ ଏଇ ଯେଉଁ ରାଷ୍ଟ୍ରଗୁଡ଼ିକରୁ ଯେଉଁମାନେ ଆସିଛନ୍ତି ଏଇ ଦୁଇ ଦିନ ହେଲା ସେମାନେ ଆସି ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବ ଏବଂ ସେମାନେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ପର୍ଯ୍ୟଟନର କଥା ରହିଛି ଏବଂ ମିନେରାଲ୍ସକୁ ବେସ୍ ରହିଛି ସେଠି ପୁଞ୍ଜିନିବେଶ କରିବା ପାଇଁ ସେମାନେ ଅନୁକୂଳ ମତ ରଖିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ସେମାନେ ପୁଞ୍ଜିନିବେଶ କରିବା ପାଇଁ ମନସ୍ଥିର କରିବେ। ଇଏ ଏକ ଶୁଭ ସୂଚନା ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଜନସାଧାରଣ ଦୀର୍ଘ ବର୍ଷ ଧରି ସମସ୍ତ ସମ୍ପଦ ଥାଇକି ଅବହେଳିତ ହୋଇକି ରହିଥିଲେ, ଆଜି ଆର୍ଥିକ ବିକାଶର ଏକ ଦ୍ୱାର ଖୋଲିଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ବିକାଶରେ ସବୁବେଳେ ବାଧକ ହେଇ ଆସିଛି। ଆଜି 29 ତାରିଖ ପୂର୍ବରୁ ପୁଣି 1999-29 ମହାବାତ୍ୟା ଓଡ଼ିଶାବାସୀଙ୍କ ହୃତ୍କମ୍ପନ ତିଆରି କରୁଛି। ତ ଆଜି ଆମେ ଆସ୍ଥା ଓ ବିଶ୍ୱାସ ତିଆରି ହୋଇପାରିଛି ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା, ବାତ୍ୟା, ସୁନାମି ଆକୁ ସାମ୍ନା କରିବାରେ ସଫଳତାର ସହିତ ସାମ୍ନା କରିବାରେ ଆମର ପ୍ରଶାସନ, ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏଥିରେ ନିଜକୁ ପ୍ରମାଣିତ କରିଛି ସାରା ବିଶ୍ୱରେ। ଅନେକ ସମୟରେ ଆମର ଆର୍କିଓଲୋଜିକାଲ ଆମର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ମତ ରଖିଥାଏ ସେ ମତଠୁ ଅଧିକ ଆଗକୁ ବାଟକୁ ଯାଇକି ମଧ୍ୟ ଆମେ ସେଥିରେ ସଫଳ ହେଇଛୁ ଏବଂ ଯେଉଁଭଳି ଭାବରେ ବାତ୍ୟା ପୂର୍ବାଭାସ ସମୟରେ ସ୍ଥାନାନ୍ତରୀକରଣ ଯେଉଁଟା ସବୁଠୁ ବଡ଼ କଥା ଯେଉଁଥିରେ ଓଡ଼ିଶା ସଫଳତା ଆଣିଛି, ଲକ୍ଷ ଲକ୍ଷ ଲୋକଙ୍କୁ ବହୁତ କମ୍ ସମୟ ଭିତରେ ସ୍ଥାନାନ୍ତରିତ କରାଇବା ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ ସାମ୍ନା କରିବାରେ ଆଜିର ପ୍ରଶାସନ ସଫଳତା ଆଣିନି, କେବଳ ଜନସାଧାରଣଙ୍କ ବିଷୟ ଭିତରେ ଅସମ୍ଭବ ବିଶ୍ୱାସ ତିଆରି କରିଛି। ଇଏ ସମସ୍ତ ଓଡ଼ିଶାର ବିକାଶ ସହିତ ଯୋଡ଼ା ଏବଂ ମୁଖ୍ୟମନ୍ତ୍ରୀ ଯଥାର୍ଥ ସମୟରେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ନିଷ୍ପତ୍ତି ନେଇ ଆସିଛନ୍ତି। ଇଏ କଥାରେ ମଧ୍ୟ ଅନୁରୂପ ଭାବରେ ସମସ୍ତ ଦିଗ ପ୍ରତି ବିଚାର ରଖିକିନା ନିଷ୍ପତ୍ତି ନିଆଯିବ।